ମୁଁ ଆକ୍ଟିଂ ଶିଖିବା କେମିତି ଶିଖିଲି, ମୋ ସରାଉଣ୍ଡିଂରେ, ମୋ ସର୍କଲରେ ମୁଁ ଯେତେଜଣ ଲୋକଙ୍କୁ ଦେଖୁଛି, ମୁଁ ସେମାନେ ସମସ୍ତଙ୍କୁ ଦେଖେ, ମୁଁ ତାଙ୍କୁ ଅବଜର୍ଭ କରେ କେମିତି କଥାବାର୍ତ୍ତା ହେଉଛନ୍ତି, ସେ କେଉଁ ଲେଭେଲ୍ରେ ଅଛନ୍ତି, ତାଙ୍କ ଲେଭେଲ୍ ଅନୁସାରେ ସେ କେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ କଲି ଆପଣଙ୍କୁ ଦେଖିଲି, ତ ମୁଁ ଆପଣଙ୍କୁ ଆନାଲାଇଜ୍ କଲି, ମୁଁ କହିଲି ଇଏ ଯଦି ମୁଁ ଇଣ୍ଟରଭ୍ୟୁ ନେବେ ତାଙ୍କର ୱେ ଅଫ୍ ଟକିଂ କେମିତି ଥିବ, ସେ କେମିତି ମୋତେ ଦେଖିବେ, ସେ ମୋତେ କେମିତି କ୍ୱେଶ୍ଚିନ୍ ପଚାରିବେ, ତ ଏଇଟା ମୁଁ ଅବଜର୍ଭ କଲି। ତ ମୋତେ ଯଦି ଏମିତି ଗୋଟେ କ୍ୟାରେକ୍ଟର ମିଳିବ କେଉଁଠି, କେଉଁ ମୁଭିରେ ହେଉ କି ସିରିଏଲ୍ରେ ହେଉ ଯେଉଁଥିରେ ବି ହେଉ, ତ ମୁଁ ଏଇଟା ରହିଲା କି ଇଏ ମୋର ଇଣ୍ଟରଭ୍ୟୁ ଏମିତି ନେଇଥିଲେ, ମୋତେ ଯଦି ଗୋଟେ ରିପୋର୍ଟର କରିବେ କି ମୋତେ ଯଦି ଗୋଟେ ମାନେ ଇଣ୍ଟରଭ୍ୟୁ ନେବା ପାଇଁ ଗୋଟେ ଛାଡ଼ିବେ, ମୁଁ ଏଇଭଳି ଆକ୍ଟିଂ କରିବାକୁ ହିଁ ପଡ଼ିବ। ତ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଡେଫିନେଟଲି ବହୁତ ବଢ଼ିଆ କଥା କହିଲେ ଯେ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ହିଁ ଆମକୁ ଥାଏ। ଏଇଠି ଆଉ ଜଣେ କଲର୍ ଆମ ସହିତ ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ? ଆଜ୍ଞା ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ, ସ୍ୱାଗତ କରୁଛି। ଆଜ୍ଞା ମୁଁ ବିକ୍ରମ କହୁଥିଲି, ଢେଙ୍କାନାଳରୁ। ଆଜ୍ଞା ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି, କଥା ହୁଅନ୍ତୁ। ଆଜ୍ଞା ନମସ୍କାର ସାର। ବିକ୍ରମ ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା ଆଜ୍ଞା ମୁଁ କ'ଣ କହୁଥିଲି କି, ଆଜ୍ଞା ଆପଣ ମାନେ ସିରିଏଲ ଲାଇନ୍ରେ କେତେ ବର୍ଷ ହେଲା ଆଇଲେଣି, ଆଉ ଆପଣଙ୍କ ବୟସ ଆଜ୍ଞା କେତେ, ଆଉ ଆଜ୍ଞା ଏଇ ଲାଇନ୍ରେ ଆସିବା ପାଇଁ କିଏ ମାନେ ଆପଣଙ୍କୁ କହିଲେ, ଆଉ କେତେ ଟ୍ରଗଲ୍ କରିବା ପାଇଁ ପଡୁଛି, କେତେ କଷ୍ଟ କରିଛନ୍ତି, ଆଉ ଆଜ୍ଞା ଆପଣଙ୍କ ବୟସ କେତେ, ଆଉ ଆଜ୍ଞା କୋଉ ଏତେ ପଢିଛନ୍ତି। ବହୁତ ଗୁଡ଼ାଏ ପ୍ରଶ୍ନ ପଚାରୁଥିଲେ, ଡେଫିନେଟଲି ଆପଣଙ୍କ ପ୍ରଶ୍ନର ଆମେ ମଧ୍ୟ ଉତ୍ତର ନେବାକୁ ଚାହିଁବୁ ସୁଦର୍ଶନଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ପ୍ରଥମେ ଆପଣ କଲ୍ କରିଥିବାରୁ, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ମାନେ ଗୋଟେ ମାନେ ଯେମିତି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଆସେ ସମସ୍ତଙ୍କ ମନରେ, ଏମିତି ଆସେ କି ଗୋଟେ ଜିନିଷ ଯଦି ଜାଣିବାକୁ ଚାହିଁବେ ଜଣଙ୍କ ବିଷୟରେ କେମିତି ହେଲା କ'ଣ ହେଲା କ'ଣ ହେଲା, ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ, ହି ଇଜ୍ ଭେରି ଆନ୍ସିୟସ୍ ଟୁ ନୋ। ସୋ ପ୍ରଥମ କଥା କହିବି, ଆମ 26 ଇୟର୍ସ ଓଲ୍ଡ, ମୋତେ 26 ବର୍ଷ ବୟସ, ଆଉ ଏଇ ଲାଇନ୍କୁ ଆଉ କ'ଣ ପଚାରିଲେ, କେମିତି ଆସିଲି ଏଇ ଲାଇନ୍କୁ, ଏଇ ଲାଇନ୍କୁ ଆସିଲେ ପିଲାବେଳୁ ଇଚ୍ଛା ଥିଲା, ମୁଁ ସ୍କ୍ରିନ୍ରେ ଦେଖାଯିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଆସେ ଏଇ ଲାଇନ୍କୁ। ପିଲାବେଳୁ ମୁଁ ପ୍ୟାସନେଟ୍ ଥିଲି ଆବାଉଟ୍ ମାଇ ଆକ୍ଟିଂ, ଆଉ ପଢ଼ାପଢ଼ି କେତେ ଦୂର ଗଲା, ପଢ଼ାପଢ଼ି ମୁଁ ବିକମ୍ କରିଛି, MBA କରିଛି, MBA ବି କମ୍ପ୍ଲିଟ୍ ହେଇନି, MBA କରିଛି, ତାପରେ ହେଲ୍ଥ ସାଇନ୍ସ ପଢ଼ିଛି, ମୁଁ ଗୋଟେ ନ୍ୟୁଟ୍ରିସନିଷ୍ଟ, ସୋ ଏମିତି ସବୁ କଥା। ଓକେ, କେତେ ବର୍ଷ ହବ ସିରିଏଲ ଲାଇନ୍ରେ ଅଛନ୍ତି, ସେ ମଧ୍ୟ ପ୍ରଶ୍ନ ଥିଲା। ଓ ସରି, ଆଇ ଫର୍ଗେଟ୍ ଆବାଉଟ୍ ଦାଟ୍। କେତେ ବର୍ଷ ହବ ସିରିଏଲ ଲାଇନ୍ରେ ଅଛି, ସିରିଏଲ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଅଛି ମୁଁ 2015-16ରୁ। ଆଇ ୱାଜ୍ ଷ୍ଟାର୍ଟେଡ୍ ଆଜ୍ ଅ କ୍ରାଉଡ୍ ଆର୍ଟିଷ୍ଟ, ମୁଁ ଯାଇଛି କ୍ରାଉଡ୍ ହେଇକି ଆର୍ଟିଷ୍ଟ ହେଇ କ୍ରାଉଡ୍ ଆର୍ଟିଷ୍ଟ ହେଇକି ଯାଇଛି। ମୁଁ 100 ଟଙ୍କା ପାଇଁ ଯାଇଛି, ସେଇ 100 ଟଙ୍କା ହିଁ ମୋତେ ଦେଇନାହାନ୍ତି ପ୍ରଡ଼କ୍ସନ୍ ମ୍ୟାନେଜର, ମୁଁ କାହା ନାଁ ନେବିନି, ସେଇ 100 ଟଙ୍କା ହିଁ ମୋତେ ମିଳିନି, ଆଉ ସେଇଠୁ ମୁଁ ମନରେ ଠାଣି ନେଇଥିଲି। ମାନେ ମୋତେ ଡକାଯାଇଥିଲା 6:00, ମୁଁ ଆସିଥିଲି 3:00, ମୋତେ 100 ଟଙ୍କା ହିଁ ମିଳିନଥିଲା, ଆଜ୍ ଏ ନ୍ୟୁଜ୍ ରିପୋର୍ଟର ହେଇକି ଯାଇଥିଲି, ତ 100 ଟଙ୍କା ମିଳିନଥିଲା। ତାପରେ ମୁଣ୍ଡରେ ରହିଥିଲା କି ହଁ ମୋ 100 ଟଙ୍କା ହେଲା କ'ଣ ହେଇଗଲା, ନ ମିଳିଲା କ'ଣ ହେଇଗଲା, ଲାଇଫ୍ରେ କିଛି ଗୋଟେ ବଡ଼ କରିବାର ଅଛି। ତ ଛୋଟ ଛୋଟ ଚ୍ୟାଲେଞ୍ଜେସ୍ ମୋ ମନକୁ ବହୁତ ଖଟକେ, ଆଉ ମୁଁ ସେଇଟାକୁ ନେଇକି ଆଗକୁ ଯାଏ। ଆଉ ସେ ପଚାରିଥିଲେ ଷ୍ଟ୍ରଗଲ୍ କଥା, ଷ୍ଟ୍ରଗଲ୍ ସବୁ ଜିନିଷରେ ଅଛି, ଇନ୍ ଏଭ୍ରି ସିଙ୍ଗଲ୍ ଥିଙ୍ଗ୍, ଆଉ ଯଦି ଷ୍ଟ୍ରଗଲ୍ କରିଛ ତାହେଲେ ରେଜଲ୍ଟ ତ ଡେଫିନେଟଲି ମିଳିବ, ରେଜଲ୍ଟ ଯେଉଁଟା ମିଳିବ ସେଇଟା ଦି ବେଷ୍ଟ ମିଳିବ, ଆଣ୍ଡ ଯେଉଁଟାକୁ କେହି ଟଚ୍ କରିପାରିବେନି। ମୁଁ ମେ ବି ଦିସ୍ ଇଜ୍ ମାଇ କନ୍ଫିଡେଣ୍ଟ, ୱେର୍ ଏଭର୍ ଆଇ ଆମ୍ ନୋ ୱାନ୍ କ୍ୟାନ୍ ବିଟ୍ ମି, ନୋ ୱାନ୍। ମୁଁ ଏଇଟା କନ୍ଫିଡେଣ୍ଟ କହୁନି, ହଁ କନ୍ଫିଡେଣ୍ଟ ଆଉ ଓଭର୍ କନ୍ଫିଡେଣ୍ଟ ବିଷୟରେ ବି ମୁଁ ଡିଭାଇଡ଼ କରିଦେବି। କନ୍ଫିଡେଣ୍ଟ ଇଜ୍ ଦ୍ୟାଟ୍ ଆଇ କ୍ୟାନ୍ ଡୁ ଇଟ୍, ଓଭର୍ କନ୍ଫିଡେନ୍ସ ଇଜ୍ ଦ୍ୟାଟ୍ ଓନ୍ଲି ଆଇ କ୍ୟାନ୍ ଡୁ ଇଟ୍। ମୁଁ ଏଇଟା କହୁନି କି ମୁଁ କରିପାରିବି, ବଟ୍ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି, ଆଇ ୱାଜ୍ ୱାର୍କିଂ ହାର୍ଡ଼ ଫର୍ ଦ୍ୟାଟ୍, ସୋ ଆଇ ଆମ୍ ହିୟର୍ ଟୁଡେ।